କୌଣସି ଜାଗାରୁ ପଇସା ପାଇବାର ଅଛି, ଦେଇଛନ୍ତି ପାଉନାହାନ୍ତି, ମାନସିକ ଦୁଃଖ ଯନ୍ତ୍ରଣା ଭୋଗ କରିବାକୁ ପଡୁଛି, ତେବେ ଚିନ୍ତା କରନ୍ତୁନି। ମଙ୍ଗଳବାର ଦିନ ଅରଖ ପତ୍ରରେ ଶ୍ରୀରାମ ଲେଖିବା ସହିତ କେବଳ ଏତିକି ଲେଖିଦେବେ ଧନଂ ଦେହି ଦେହି ସ୍ୱାହା, କିମ୍ବା ଯଦି ଋଣ ଦେଇଛନ୍ତି ତେବେ ଲେଖିବେ ଋଣ ମୁକ୍ତାଏ ସ୍ୱାହା, ଋଣ ହର୍ତାଏ ନମୋ। ଲେଖିଲା ପରେ ହନୁମାନଙ୍କୁ ଅର୍ପଣ କରିଦେବେ। ଆଉ ମନେ ରଖିବେ ଏଇଟା ମଙ୍ଗଳବାର ଦିନ କରିବେ ଏବଂ ଏହାକୁ ସିନ୍ଦୁରରେ ଆପଣ ଲେଖିବେ। ପ୍ରଭୁ ହନୁମାନଙ୍କୁ ଅର୍ପଣ କରିବା ସହିତ ହନୁମାନଙ୍କୁ ରାଶି ଲଡୁ ସହିତ ରାଶି ତେଲ ଅର୍ପଣ କରିବେ ଏବଂ ସ୍ନାନ କରିବା ପାଇଁ ଆପଣ ମନ୍ଦିରର ନନାଙ୍କୁ ଆପଣ କହିଦେବେ। ଏହିଭଳି ଭାବରେ 7ଟା ମଙ୍ଗଳବାର ଦିନ ଏହି ଉପାୟ କରନ୍ତି, ତେବେ ଋଣ ମୁକ୍ତିର ବାଟ ଆପଣଙ୍କର ଖୋଲିଯିବ। ଯଦି ଆପଣଙ୍କର କିଏ ପଇସା ନେଇଛି ଦଉନି, ସେ ପଇସାଟା ଆପଣଙ୍କର ଦେଇଦବ। ହଁ, ଆଉ ଯେଉଁମାନେ এই ଭିଡିଓଟିକୁ ଆପଣ ଦେଖୁଛନ୍ତି କମେଣ୍ଟରେ ଜୟ ଶ୍ରୀ ହନୁମାନ ଯେମିତି ହେଲେ ଲେଖିବେ। ହରି ଓମ୍, ଓମ୍ ନମଃ ଶିବାୟ।